ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରବତ୍ସଳ ଅଧ୍ୟାପକ ଦିଲୀପ କୁମାର ରାଉତ ଆଉ ନାହାନ୍ତି। ଗୁରୁବାର 54 ବର୍ଷ ବୟସରେ ହୃଦଘାତରେ ତାଙ୍କର ପ୍ରାଣ ବି ଉଡ଼ିଯାଇଛି। ସୂଚନାଯୋଗ୍ୟ ଶ୍ରୀ ରାଉତ କିଛି ଦିନ ହେବ ଅସୁସ୍ଥ ହୋଇ ଭୁବନେଶ୍ୱରସ୍ଥିତ ଏମ୍ସରେ ଚିକିତ୍ସିତ ହେଉଥିଲେ, ଆଉ ଏହା ପୂର୍ବରୁ ସେ ହୃଦଘାତରେ ଆକ୍ରାନ୍ତ ଥିବାବେଳେ ଗୁରୁବାର ସକାଳେ ପୁନର୍ବାର ଶିକାର ହୋଇଥିଲେ। ତେବେ ଶ୍ରୀ ରାଉତଙ୍କ ମୃତ୍ୟୁ ଖବର ଶୁଣିବା ପରେ ବ୍ୟାସନଗର ସହରରେ ଶୋକର ଛାୟା ଖେଳିଯାଇଥିଲା। ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ଶେଷ ଦର୍ଶନ କରିଥିଲେ। କୁରୀ ବିଧାୟକ ଆକାଶ ଦାସ ନାୟକ ସହ ବିଭିନ୍ନ ଶିକ୍ଷାନୁଷ୍ଠାନ କର୍ମକର୍ତ୍ତା, ଶିକ୍ଷକ, ଅଧ୍ୟାପକମାନେ ଶେଷ ଦର୍ଶନ କରିଥିଲେ। ଶ୍ରୀ ରାଉତଙ୍କ ମରଶରୀରକୁ ବ୍ୟାସନଗର କଲେଜ ନିଆଯାଇ ସେଠାରେ ଛାତ୍ରଛାତ୍ରୀ ସହକର୍ମୀମାନେ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସମସ୍ତଙ୍କ ମୋର ସେ ଗୋଟିଏ କଥା ଶୁଣିବାକୁ ମିଳୁଥିଲା, ଆଉ ନାହାନ୍ତି ଦିଲୀପ ସାର୍। ଜଣେ ଭଲ ଅଧ୍ୟାପକ ସହ ଦକ୍ଷ ପ୍ରଶାସନିକ ଅଭିଜ୍ଞତା ଥିବା ଶ୍ରୀ ରାଉତ ଗତ 30 ବର୍ଷ ଧରି ବ୍ୟାସନଗର କଲେଜରେ ସେବା ଦେଇଆସିଥିଲେ। ତାଙ୍କ ଦେହାନ୍ତ ପରେ ସମସ୍ତେ ଏବେ ତାଙ୍କୁ ମନେ ପକାଇ ଛୁରୀ ହେଉଛନ୍ତି। ଅଧ୍ୟାପନା ଛଡ଼ା ସାମାଜିକ ଓ ଧାର୍ମିକ ଅନୁଷ୍ଠାନ ସହ ସମ୍ପର୍କ ଥିବା ଶ୍ରୀ ରାଉତ ସର୍ବଦା ଆଧ୍ୟାତ୍ମିକ ମାନସିକତା ମଧ୍ୟରେ ଜୀବନ ଅତିବାହିତ କରୁଥିଲେ। ବ୍ୟାସନଗର ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।